ବାଇ ଚଢ଼େଇରେ ବାଇ ଚଢ଼େଇ ଉଡ଼ି ଉଡ଼ି ଯାଉ ଡେଣା ମେଲେଇ ମୁକୁଳା ଜୀବନ କେତେ ଆନନ୍ଦ ଅନୁଭବତୁରେ ଆମେର ଅନ୍ଧ। ଯଥାର୍ଥରେ ପରିବେଶକୁ ଯଦି ଆମେ ସୁରକ୍ଷିତ ରଖିବା ସେମାନଙ୍କର ବଂଶ ବିସ୍ତାର କରିବାରେ ଆମେ ସହାୟକ ହେବା ଦରକାର। କୃଷକମାନଙ୍କର ଯେଉଁ କୀଟପତଙ୍ଗ ସବୁ ରବି ଫସଲ ହେଉ ଧାନ ଫସଲ ହେଉ ଯେଉଁ ନଷ୍ଟ କରନ୍ତି, ସେତେବେଳେ ବାଇ ଚଢ଼େଇ ସେଇମାନଙ୍କୁ ସବୁ ଖାଇକରି ତା'ର ସୁରକ୍ଷା ଦିଏ। ତେଣୁ ବାଇ ଚଢ଼େଇ କେବଳ କୃଷକର ବନ୍ଧୁ ନୁହେଁ, ପ୍ରକୃତିର ବନ୍ଧୁ। ଆମ ଅଞ୍ଚଳରେ ତ ବାଇ ଚଢ଼େଇ ବସା ଆମେ ପ୍ରଥମ କରି ଦେଖୁଛୁ, ଆଗରୁ କେବେ ଦେଖିନୁ, ଏବଂ ଦେଖିବା ପାଇଁ ଅତ୍ୟନ୍ତ ମନୋରମର ଦୃଶ୍ୟ, ଯାହାକି ପ୍ରଥମ ଥର ଆମ ଅଞ୍ଚଳରେ ହେଇଛି। ବାଇ ଚଢ଼େଇ ମାନେ ବସା କରିଛନ୍ତି, ଆମେ ଯେତେବେଳେ ସନ୍ଧ୍ୟା ଟାଇମ୍ ହୁଏ ସେଠି ଯାଇ ବସୁ, ତାଙ୍କର ଯେଉଁ କିଚିରି ମିଚିରି ଶବ୍ଦ ତାହା ଏକ ପ୍ରକୃତି ପାଇଁ ଆଶୀର୍ବାଦ, ଏବଂ ଆମକୁ ମଧ୍ୟ ମନୋରମ ଲାଗୁଛି ଦେଖିଲା ପରେ। ତାଙ୍କୁ ବିଭିନ୍ନ ରଙ୍ଗ ବେରଙ୍ଗର ବାଇଚଢ଼େଇ ଆମେ ଦେଖିବା ପାଇଁ ପାଉଛୁ, ଆଉ ଆମ ଅଞ୍ଚଳରେ ଏଇଟା ପ୍ରଥମ ଥର କରି ଦେଖାଯାଉଛି, ଆଗରୁ କେବେ ଆମେ ଦେଖିନୁ।